সরকার মানিয়ে নিও মানিয়ে নিও মানিয়ে নিও আমার ধর্ম বৃদ্ধি করা বৃদ্ধি করা যাও বৃদ্ধি করা যাও আপনার পরিচয় দিন দুটি মো না সুধাকর পণ্ডা মো খৈরা ব্লক কৃষাতর সভাপতি ତେଣୁ ମୋର ଅଭିଯୋଗ ହେଉଛି ଆମ ଖଇରା ବ୍ଲକରେ କୃଷକ ସାଥୀମାନେ କାମ କରୁଛନ୍ତି ତାଙ୍କୁ କୌଣସି ପାରିଶ୍ରମ ପାଉନାହାନ୍ତି ବଳିଆ ଯୋଜନା କାଳିଆ ଯୋଜନାରେ ସରକାର ଖଟାଇଲେ କିନ୍ତୁ ସେବା ବୋଧେ ପରିଶ୍ରମ ଦେଲେ ନାହିଁ ଯେତେ କହିଲେ ବି କୌଣସି କଥା ଆମ ସରକାର ବୁଝୁନାହାନ୍ତି ଯଦି ଆମ ସରକାର ଆମ କଥା ନ ମାନନ୍ତି ତ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଯଦି ସରକାର ଆମର ଦରମା ବୃଦ୍ଧି ନ କରନ୍ତି ଆମେ ଆଗାମୀ ଦିନରେ ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ ସବୁ ବୟକଟ୍ କରାଯିବ କୌଣସି ସରକାର ଯୋଜନାକୁ ଆମେ ପ୍ରଖ୍ୟାପ ଦେବୁ ନାହୁଁ ଆଜି ଯେଉଁ ବସିଥିଲେ ଦାବି କରିଥିଲେ କେତେ କୃଷକ ସାଥୀ ସାମିଲ ହେଇଥିଲେ ଆଜି କୃଷକ ସାଥୀ ଆମର ଦୁଇଟା ବ୍ଲକରୁ 60-80 ଲୋକ ହୋଇଥିଲେ 80 କୃଷକ ସାଥୀ ହେଲେ ଖଇରା ବ୍ଲକର 60 ସିମଳା ବ୍ଲକର 100 ହୋଇଥିଲେ ଆମ 100 ନିଷ୍ପତ୍ତି କରାହେଲା ଯଦି ସରକାର ଆମର କୌଣସି କଥା ନ ଶୁଣନ୍ତି ଆମେ ଆଗାମୀ ଦିନରେ ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଆସୁଛି କାର୍ଯ୍ୟ କରିବା ସବୁ କୌଣସି କାର୍ଯ୍ୟ ଆମେ କରିବୁ ନାହୁଁ ଯଦି ସରକାର ଆମର କଥା ନ ବୁଝନ୍ତି ଆମେ କୌଣସି କାର୍ଯ୍ୟ କରିବୁ ନା ମୁଁ ନରହରି ନାୟକ ସିମୁଳିଆ କୃଷକ ସାଥୀ ସଂଘର ସଭାପତିତ୍ୱ କରୁଛି ଆଜି ଆମେ ସିମୁଳିଆ ଖଇରାର କୃଷକ ସାଥୀ ଆମେ ଏଠି ଏକତ୍ରିତ ପାଖାପାଖି 100 ପରେ କୃଷକ ସାଥୀ ଏଠି ଉପସ୍ଥିତ ଥିଲୁ ଆମର ଦାବି ଥିଲା ଆମେ ଏକତ୍ରିତ ହେବା ସଂଗଠନ କରିବା ଏବଂ ସରକାରୀ କାର୍ଯ୍ୟକୁ ଆମେ ସୁଚାରୁ ରୂପେ କିଭଳି କରିବା ସେ ବିଷୟରେ ଆଲୋଚନା ହୋଇଥିଲା କିନ୍ତୁ ଦୁଃଖ କଥା ସରକାର ଆମ ପ୍ରତି ବୈମାତ୍ରିକ ଭାବ ଦେଖାଉଛନ୍ତି ଯେ ଆମେ ଯେଉଁ କାମ କରୁଛୁ ଆମେ ତା'ର ପାରିଶ୍ରମିକ ପାଉନାହୁଁ ସରକାରଙ୍କର କାଳିଆ ଯୋଜନା ବଳରାମ ଯୋଜନା ଠାରୁ ଇ ସର୍ଭେ ମାଟି ପରୀକ୍ଷା ସମସ୍ତ କାମ ଆମେ କରୁଛୁ କିନ୍ତୁ ସରକାର ଆମ କଥା ବୁଝୁନାହାନ୍ତି ଯେ କେନ୍ଦ୍ର ଆଉ ରାଜ୍ୟ ସରକାର ଉଭୟଙ୍କ ପରାମର୍ଶରେ ଆମେ କାମ କରୁଛୁ କିନ୍ତୁ ଆମେ ବେତନ ପାଉନାହୁଁ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉନାହିଁ ସରକାର ଆମକୁ ବୈମାତ୍ରିକ ଭାବ ଦେଖାଉଛନ୍ତି ଆଗାମୀ ଦିନରେ ଆମର ଆଜି ନିଷ୍ପତ୍ତି ହେଲା ସିମୁଳିଆ ଆଉ ଖଇରାର କୃଷକ ସାଥୀମାନଙ୍କ ଦ୍ୱାରା ନିଷ୍ପତ୍ତି ହେଲା ଆମେ ସମସ୍ତ କାମ କରି ଆସୁଛୁ କିନ୍ତୁ ଯଦି ସରକାର ଆମ କଥା ନ ମାନିବେ ତାହେଲେ ଆଗାମୀ ଦିନରେ ଆମେ ଆମର ପରିବାର ସହିତ ଯାଇକି ରାଜରାସ୍ତାରେ ଓହ୍ଲାଇବୁ ଏବଂ ଧାରଣାରେ ବସିବୁ ଆମରଣ ଅନଶନ କରିବୁ ଏହା ଆମର ଧାର୍ଯ୍ୟ ଆଜି ନିଷ୍ପତ୍ତି ହେଲା